ଆଜି ମୁଁ ନିଶ୍ଚିନ୍ତ, ବଡ଼ ଭାଗ୍ୟବାନ ମଣୁଛି ନିଜକୁ। କୁଳର ପ୍ରଦୀପ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ହସ୍ତେ ରାଜ୍ୟଭାର କରିବି ଅର୍ପଣ। ମହାରାଜା ଦଶରଥ, ରାମଚନ୍ଦ୍ର ଅଯୋଧ୍ୟାର ଯୁବରାଜ ରୂପେ ହେଲେ ଅଭିଷିକ୍ତ। ନନ୍ଦନ ବନୁ ଝରିବ ଦିବ୍ୟ ପାରିଜାତ। ତବ ସୁଖ ଠାରୁ ଆମ୍ବ ସୁଖ ରାଶି ହେବ ଦ୍ୱିଗୁଣିତ। ଜାଣେ ଗୁରୁଦେବ, ପୁତ୍ର ମୋର ରାମଚନ୍ଦ୍ର ସମସ୍ତଙ୍କ ପ୍ରିୟ। ସେଥିପାଇଁ ତ ସମସ୍ତଙ୍କ ମତାମତ ଲୋଡ଼ିବାକୁ ବିଶାଳ ସମାବେଶର କଲି ଆୟୋଜନ। ପାତ୍ର, ମନ୍ତ୍ରୀ, ସଭାସଦ, ଗ୍ରାମବାସୀ, ଜନପଦବାସୀ ସମସ୍ତଙ୍କ ସମ୍ମୁଖରେ କଲି ମୁଁ ଘୋଷଣା। ଦେଖିଲ ତ କିପରି ସମର୍ଥନ ମିଳିଲା ରାମର ସପକ୍ଷେ। କିଏ ବା କିପରି ତାଙ୍କୁ କରିବ ଅବଜ୍ଞା? ରାମଚନ୍ଦ୍ର ଆପଣଙ୍କର ପୁତ୍ର ସତ, ତା ସହିତ ସମସ୍ତଙ୍କର ଶ୍ରଦ୍ଧାର ପାତ୍ର ସେ। ରଘୁବୀର ରାମଚନ୍ଦ୍ର କ୍ଷମାରେ ପୃଥିବୀ, ବୁଦ୍ଧିରେ ବୃହସ୍ପତି, ବୀରତ୍ୱରେ ସରିସମ ଇନ୍ଦ୍ରଙ୍କ ସହିତ। ଶସ୍ତ୍ରଧାରୀଙ୍କ ମଧ୍ୟରେ ସେ ଶ୍ରେଷ୍ଠ, ପୁଣି ଗୁରୁ ବ୍ରାହ୍ମଣଙ୍କର ସେବକ। ଏଭଳି ପୁତ୍ର ଲାଭ କରିବା ମହାଭାଗ୍ୟ ମହାରାଜ। ଆପଣଙ୍କ ମୁଖରୁ ଶୁଣି ଏ ବଚନ ପ୍ରାଣ ମୋର ଲଭିଅଛି ଶାନ୍ତି। ଗୁରୁଦେବ, ଆପଣଙ୍କ ଆଶୀର୍ବାଦେ ସର୍ବସ୍ଥାନେ ସର୍ବଦିଗେ ଉଡ଼ାଇଛି ବିଜୟ କେତନ। ଇକ୍ଷ୍ୱାକୁ ବଂଶୀୟ ରାଜାଙ୍କର ଏହି ବିଶାଳ ରାଜ୍ୟକୁ ପୁତ୍ର ପରି କରିଛି ପାଳନ। କିନ୍ତୁ ଏ ପରିଣତ ବୟସରେ, ବାର୍ଦ୍ଧକ୍ୟ କାଳରେ ମୁଁ ଚାହେଁ ଶାନ୍ତିରେ ବିଶ୍ରାମ। ରାମଚନ୍ଦ୍ର ହସ୍ତେ ରାଜ୍ୟଭାର କରିଲେ ଅର୍ପଣ, ସବୁ ଚିନ୍ତା ଯିବ ମନୁ ମୋର। ତେବେ ତ ଶୁଭ କାର୍ଯ୍ୟ ଯଥାଶୀଘ୍ର ସମ୍ପନ୍ନ କରାଇବା ଆବଶ୍ୟକ। ମୁଁ ମଧ୍ୟ ତାହା ହିଁ ସ୍ଥିର କରିଛି ମନ୍ତ୍ରୀ। କେବଳ କୁଳଗୁରୁ ବଶିଷ୍ଠଙ୍କ ଆଦେଶକୁ ଅପେକ୍ଷା। ବେଶ, ତେବେ ଶୁଣନ୍ତୁ ରାଜନ, ଚୈତ୍ର ମାସ ପୁଷ୍ୟା ନକ୍ଷତ୍ରରେ ଅଭିଷେକ କରାଅ ଶ୍ରୀରାମେ। ଯଥାର୍ଥ କହିଛନ୍ତି ଗୁରୁଦେବ, ଯଥାର୍ଥ କହିଛନ୍ତି। ମନ୍ତ୍ରୀରେ ଆଦେଶନ୍ତୁ ରୂପ। ଅଭିଷେକ ସାମଗ୍ରୀ ସକଳ ବିଧିମତେ ଆଜିଠାରୁ କରନ୍ତୁ ସେ ଯଥା ଆୟୋଜନ। ମନ୍ତ୍ରୀ ସୁମନ୍ତ, ଶୁଣିଲ ତ ରାଜଗୁରୁଙ୍କ କଥା? ଅଯୋଧ୍ୟା ନରେଶ, କହିବାରେ ନାହିଁ ପ୍ରୟୋଜନ। ଅଭିଷେକ ପାଇଁ ଯାହା ଯାହା ଲୋଡ଼ା ବିଧିମତେ ହେବ ଆୟୋଜନ। ଅଭିଷେକ ହେବ ରାମଙ୍କର, ଏ ଶୁଭ କର୍ମରେ କେହି ନ କରିବେ। ଯାଅ ମନ୍ତ୍ରୀବର, ରାମଚନ୍ଦ୍ରେ ଦିଅ ଏ ସୂଚନା। ଅବିଳମ୍ବେ ମିଳିବେ ସେ ମୋର ସନ୍ନିଧାନେ। ପଠାଇ ଦୂତଙ୍କୁ ନଗରର ସ୍ଥାନେ ସ୍ଥାନେ କରାଅ ଘୋଷଣା। ମାତନ୍ତୁ ଆନନ୍ଦେ ସର୍ବ